ମୁଁ ସଞ୍ଜୟ ମିଶ୍ର, ଏମ୍ପାୟାର୍ସ ହୋଟେଲ ଭୁବନେଶ୍ୱର। ଆଜିକା ଦିନରେ ମୁଁ ଅର୍ଗସ୍ ଟିଭିକୁ ଅନେକ ସାଧୁବାଦ ଏବଂ ଧନ୍ୟବାଦ ଦେଉଛି, କାରଣ ଆଜିକା ଦିନରେ ଅର୍ଗସ୍ ଟିଭି ତାର ପ୍ରଥମ ଆନୁଆଲ୍ ସେଲିବ୍ରେସନ୍ସ କରିବାକୁ ଯାଉଛି ଏବଂ ଏହି ଉପଲକ୍ଷେ ମୁଁ ଅର୍ଗସ୍ ଟିଭିର ସମସ୍ତ କର୍ମକର୍ତ୍ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, କାରଣ ଏହି ବର୍ଷ ଲାଷ୍ଟ ଇୟର୍ରେ ଏହି ବର୍ଷକ ଭିତରେ ଅର୍ଗସ୍ ଟିଭି ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିଛି, ତାଙ୍କର ସୁଖ ଦୁଃଖରେ ଭାଗି ହୋଇପାରିଛି, ତାଙ୍କର ସୁବିଧା ଅସୁବିଧା ସରକାରଙ୍କ ପାଖରେ ପହଞ୍ଚି ପାରିଛି। ଲୋକମାନେ ବହୁତ ଉପକୃତ ହେଉଛନ୍ତି ଆଉ ମୁଁ ଆଶା କରେ ଆଗାମୀ ବର୍ଷରେ ଏହିଭଳି ପରୋକ୍ଷ ନ୍ୟୁଜ୍ ପରିବେଷଣ କରି ସେ ଓଡ଼ିଶାର ଶ୍ରେଷ୍ଠ ଚ୍ୟାନେଲ ଭାବରେ ହୋଇପାରୁ। ଜୟ ଜଗନ୍ନାଥ।